ସିଏ କ'ଣ ନାଁ ଦେବେ ନ ଦେବେ, ଆମର ସେଥିରେ କିଛି ନାହିଁ। ଆମେ ଆଜ୍ଞା ଜାଣିଛୁ, ଆମେ ଆଜି ବି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଯେଉଁ ଗାଁକୁ ଯିବୁ, ସବୁଠି ପ୍ରଶଂସାର ପାତ୍ର ହେଇକି ଅଛୁ। କୌଣସି ଜାଗାରେ ଆମେ ଅପମାନ ସୂଚକ ପାଇନୁ। କିନ୍ତୁ ସେ ନିଜେ ବିଧାୟକ, ତାଙ୍କ ପୁତ୍ର ବର୍ତ୍ତମାନ 2 ଦିନ ତଳେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ ଅପମାନ ହେଇକି ଆସିଛନ୍ତି, ଆପଣମାନେ ସେଇଠୁ ବୁଝିପାରୁଥିବେ ସେ କି ଗୋଷ୍ଠୀ, ଆମେ କି ଗୋଷ୍ଠୀ। ଆମେ ବିଜୁ ଜନତା ଦଳ, କେବଳ ନବୀନ ପଟ୍ଟନାୟକଙ୍କର ଭକ୍ତ ଛଡ଼ା ଆମେ ଆଉ କିଛି ନୁହେଁ। ହିଞ୍ଜିଳି ହିଞ୍ଜିଳି। ଦେଖନ୍ତୁ, ଆମେ ଯାହା ଗଣମାଧ୍ୟମରେ ଦେଖିଲୁ, ଆମେ ସେ ଜାଗାରେ ଉପସ୍ଥିତ ନଥିଲୁ। ସେଠି କିଛି ତାଙ୍କ କାର୍ଯ୍ୟକର୍ତ୍ତା ତାଙ୍କର କାର୍ଯ୍ୟକଳାପକୁ ବିରୋଧ କଲେ ଏବଂ ଆମେ ଯାହା ଦେଖିଛୁ ଯେ ହାତାପାଇ ହେଇଛନ୍ତି। ଆମେ ଯାହା ଶୁଣିଛୁ ଯେ ଆମକୁ ବିରୋଧ କରିକି ସେଠି ତଡ଼ି ଦିଆଯାଇଛି, ଯାହାକି ଆମ ଆସିକା ପାଇଁ ସେଟା ଗୋଟେ ଆମକୁ ବି ଭଲ ଲାଗୁନି ଯେ ଆମ ବିଧାୟକକୁ ଜଣେ ଧକ୍କା ମୁକ୍କା ମାରିକି ବାହାର କରିବା, ଆମକୁ ବି ସେଟା ଖରାପ ଲାଗୁଛି। ଆମେ ଭାବୁଛୁ ସେ ସୁଧୁରି ଯାଆନ୍ତୁ, ଭଲରେ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ। ସାର୍, ବିଜେପି କହୁଛି ଯେ ଆପଣଙ୍କର ଯୋଉ ବାପା ଦେଖନ୍ତୁ, ମୋ ବାପା ଜଣେ ପୂର୍ବତନ ବିଧାୟକ ଥିଲେ, ପୂର୍ବତନ ସାଂସଦ ଥିଲେ। ସିଏ ତାଙ୍କର ବିୟୋଗ ପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଯେଉଁ ଜାଗାରେ ଯେଉଁ ଷ୍ଟାଚ୍ୟୁ ହେଇଛି, ଆପଣ ଦେଖିବେ, ଓଡ଼ିଶା କ'ଣ ଭାରତ ବର୍ଷରେ ଯେଉଁମାନଙ୍କର ପୂର୍ବତନ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ଜାଗାରେ ଷ୍ଟାଚ୍ୟୁ ହେଇଛି, କୌଣସି ଜାଗା କୌଣସି ବ୍ୟକ୍ତିଗତ ନାହିଁ। ଆପଣ ଦେଖିବେ, ପ୍ରତ୍ୟେକ ଛକରେ ବା ସରକାରୀ ଛକରେ ତିଆରି ହେଇଛି। ସେଇଟା ଯେହେତୁ ଗ୍ରାମବାସୀଙ୍କର ଗୋଟେ ଗର୍ବ ଗୌରବ, ସେଇ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଠି ଷ୍ଟାଚ୍ୟୁ ବନା ହେଇଛି। ସେଇଟା କୌଣସି ଅସାମ୍ବିଧାନିକ ନାହିଁ। ସେଠି ଆପଣମାନେ ସବୁ ଛକରେ ଦେଖିପାରିବେ। ଆପଣ ହରିହର ଦାସ ଛକଠୁ ଆରମ୍ଭ କରିକି, ବିଜୁ ପଟ୍ଟନାୟକ ଛକଠୁ ଆରମ୍ଭ କରିକି ସବୁଠି ଦେଖିପାରିବେ, ଯୋଉଠି ବି ଷ୍ଟାଚ୍ୟୁ ହେଇଛି, ତାଙ୍କର ବିୟୋଗ ପରେ ହେଇଛି। କୌଣସି ଲୋକ ବଞ୍ଚି ଥାଉ ଥାଉ କେବେ ଷ୍ଟାଚ୍ୟୁ ବନାନ୍ତିନି। ନାମ ଏକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆସିକାରେ ଯେଉଁଭଳି ଭାବେ ଗୋଟେ ବିଚିତ୍ର ବ୍ୟବସ୍ଥା ଚାଲିଛି, ତାରି ଉପରେ ଆପଣଙ୍କୁ ସଂକ୍ଷେପରେ ଆମେ କିଛି କହିବୁ। ବର୍ତ୍ତମାନ ଆସିକାର ସ୍ଥିତି ମାନେ ଏମିତି ଗୋଟେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି ଯେ ଆପଣମାନେ କିଛି ଉପଲବ୍ଧ କରିଥିବେ। ଯିଏକି ବିଧାୟକ ଅଛନ୍ତି, ସିଏ ନିଜର ଦୋଷ ଦୁର୍ବଳତା ଏବଂ ଯେଉଁ ନୈତିକତା ଅଛି, ତାହା ଲୁଚାଇବା ପାଇଁ ସେ ବିଭିନ୍ନ ଗଣମାଧ୍ୟମ ଆଗରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ବିଜୁ ଜନତା ଦଳକୁ ଆରୋପ କରୁଛନ୍ତି ଯେ ବିଜୁ ଜନତା ଦଳ କୁଆଡ଼େ ତାଙ୍କ ବିକାଶରେ ବାଧକ ହେଉଛନ୍ତି। ଆଜ୍ଞା, ଆମେ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ ସରକାର ହେଉଛି ତାଙ୍କର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର, ବିଧି ବ୍ୟବସ୍ଥା ହେଉଛି ତାଙ୍କର, ବିଧାୟକ ହେଉଛନ୍ତି ତାଙ୍କର। ଆମେ ତାଙ୍କୁ କେଉଁଠି ଯେ ରୋକୁଛୁ ଯେ ତାଙ୍କେ ଉନ୍ନତିମୂଳକ କାର୍ଯ୍ୟ ନ କରନ୍ତୁ? ଏବଂ ସିଏ ଏତେ ସୁନ୍ଦର ଭାବେ, ଆପଣମାନେ ଜାଣିଥିବେ, ଆମ ଆସିକା ନିର୍ବାଚନ ମଣ୍ଡଳୀଟାକୁ ହାଇଜାକ୍ କରିଛନ୍ତି ଯେ ଆପଣମାନେ ନିଶ୍ଚିତ ଭାବେ, ମୁଁ ଆପଣଙ୍କୁ ସଂକ୍ଷେପରେ କହିବି, କିଛି ଜିନିଷ କହିବି ଯେ ଏତେ ସୁନ୍ଦର ଭାବେ ସେ ଯେତେବେଳେ ପ୍ରଥମେ ପ୍ରଥମେ ନିର୍ବାଚିତ ହେଲେ, ଯେ ଗୋଟେ ଖମା ନାଳ ଗୋଟେ ଆବିଷ୍କାର କରିବା ପାଇଁ ସେ ବିଧାନସଭା ଯାଏଁ କ୍ୱେଶ୍ଚିନ୍ କଲେ। ବର୍ତ୍ତମାନ ସେ ଖମା ନାଳର ନାଁ ଗନ୍ଧ ନାହିଁ। ଯେଉଁ ବ୍ୟବସାୟକୁ ସେ ଟାର୍ଗେଟ କଲେ, ତାଠୁ କିଛି ପଇସା ପାଇକି ଖମା ନାଳ ଉଭେଇଗଲା। ତାପରେ ମୁଁ ଆପଣମାନଙ୍କୁ ସମସ୍ତ ଦସ୍ତାବିଜ ଆପଣଙ୍କୁ ହସ୍ତାନ୍ତର କରିବି। ତାପରେ ସିଏ ଏ ସି ଏମ୍ ପି C S ଉପରେ ଗୋଟେ କ୍ୱେଶ୍ଚିନ୍ କଲେ ଆମର ବିଧାନସଭାରେ। ସେ ବିଧାନସଭାରେ କ୍ୱେଶ୍ଚିନ୍ କରିବା ପରେ ସେ କ୍ୱେଶ୍ଚିନ୍ ଆପେ ଆପେ ଲିଭିଗଲା। ତାଙ୍କର ଆଉ ସେ ଉପରେ ସ୍ୱର ଉତ୍ତୋଳନ ହେଲାନି। ଅତି ଚତୁରତା ସହିତ ଆପଣ ଦେଖିଥିବେ, ବର୍ତ୍ତମାନ ରିସେଣ୍ଟ ଗୋଟେ ବିଶାଲ ମେଗା ମାର୍ଟ ଗୋଟେ ତିଆରି ହେଲା, ଯାହାକି ଏନ୍ଏଚ୍ ସାଇଡ୍ରେ ରାସ୍ତାକୁ କାଟିକି ତିଆରି ହେଲା। ସିଏ ଯେତେବେଳେ ବିଧାୟକ ତାଙ୍କୁ ଏତେ ପ୍ରେସରାଇଜ କଲେ ଯେ ତୁ ଏଠି ବିଶାଲ ମେଗା ମାର୍ଟ କରିପାରିବୁ ନାହିଁ, ବ୍ୟବସାୟ କରିପାରିବୁ ନାହିଁ, ତେଣୁ ତାଙ୍କୁ ଏତେ ସୁନ୍ଦର ଭାବରେ ସେଠି କିଛି ଆମର ଫୁଲ ଦୋକାନୀ ଭାଇ ଥିଲେ, ତାଙ୍କୁ ସେଇଠୁ ବାହାର କରିକି ସେଠୁ ତାଙ୍କ ପାଖରୁ କିଛି ପଇସା ନେଇକି ସିଏ ବର୍ତ୍ତମାନ ସିଏ ବି ମାନେ ଲୋପ ପାଇବାକୁ ଗଲାଣି। ସିଏ ଏତେ ସୁନ୍ଦର ଭାବେ କରୁଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ କହୁଛି ଛୋଟିଆ କଥାଟେ ଯେ ଆମର ଗୋଟେ ହସ୍ପିଟାଲ ଅଛି ଆମର ବାଲିସିରା, ଯୋଉଟାକି ହେଡ଼କ୍ୱାର୍ଟର। ଯୋଉ ହସ୍ପିଟାଲରେ ଏତେ ବଡ଼ ବିଲ୍ଡିଂ କାମ ଚାଲୁଛି, ସେଇଠୁ କଣ୍ଟ୍ରାକ୍ଟରକୁ ଡାକିକି ଧମକଉଛନ୍ତି ଏବଂ ଧମକେଇକି ତାଙ୍କୁ ପଇସା ମାଗୁଛନ୍ତି, ନ ଦେଲେ କାମ ଏଠି ବନ୍ଦ କରିବେ। ଏଇ ପ୍ରକାର ଭାବେ କାର୍ଯ୍ୟ କରୁଥିବା ଲୋକ, ତାଙ୍କ ଯିଏ ପ୍ରତିନିଧି କହୁଛନ୍ତି, ସିଏ ଆକ୍ଚୁଆଲି କାଗଜ କଲମରେ ପ୍ରତିନିଧି ନୁହନ୍ତି। ସିଏ ତାଙ୍କର ପ୍ରତିନିଧି ଭାବେ ତାଙ୍କ ପୁଅକୁ ଛାଡ଼ି ସେ ଗଣମାଧ୍ୟମରେ ଆମ ବିଜୁ ଜନତା ଦଳକୁ ସେ ଦୋଷାରୋପ କରୁଛନ୍ତି। ଆମର କେବଳ ଏତିକି ତାଙ୍କୁ ଯେ କଥା ରହିବ ଯେ ତମେ ଯେତେବେଳେ ଗଣମାଧ୍ୟମ ଆଗ ଆସୁଛ, ଠିକରେ ହୋମୱାର୍କ କରିକି ଆସ, ତାପରେ ଆସିକି ଗଣମାଧ୍ୟମରେ କହିବ। ତମେ କ'ଣ କରୁଛ, କ'ଣ ନ କରୁଛ, ଆସିକାବାସୀ ଭଲ ଭାବେ ଜାଣିଛନ୍ତି। ତମେ କ'ଣ କରୁଛ ଯେ ଛକର ନାଁ ପରିବର୍ତ୍ତନ କରୁଛ? ତମେ କ'ଣ କି ଛକର ନାଁ ପରିବର୍ତ୍ତନ କରିବ? ଏଠି ଆସିକା ହେଉଛି ଗୋଟେ ଐତିହାସିକ ଜାଗା। ଏଇ ଜାଗାରେ ବହୁତ ବଡ଼ ବଡ଼ ଲୋକ ଜନ୍ମଗ୍ରହଣ କରିଛନ୍ତି। ତମ ନାଁରେ ଛକ କରିଦେଉଛ, ତମ ନାଁରେ ତମ ଭବନ କରିଦେଉଛ, ତାପରେ କ'ଣ କହୁଛ? ଆମକୁ ମୋରାଲ ସାଇନ୍ସ ବହି ଦବ। ମୋରାଲ ସାଇନ୍ସ ଅର୍ଥ କ'ଣ ବୁଝିଛ? ଯୋଉଟାକି ଆମର ନୈତିକ ବିଜ୍ଞାନ, ନୈତିକ ବିଜ୍ଞାନର କିଛି ମୁଖ୍ୟ ସ୍ତମ୍ଭ ଅଛି, ଯେଉଁଟା ସାଧୁତା, ଦୟା, ସମ୍ମାନ। ନା ଆଙ୍କ ପାଖରେ ସାଧୁତା ଅଛି, ନା ଆଙ୍କ ପାଖରେ ଦୟା ଅଛି, ନା ଆଙ୍କ ପାଖରେ ସମ୍ମାନ ଅଛି। ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ସେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି, ଯେଉଁଟାକି ଆମକୁ କହିବା ପାଇଁ ଲାଜ ଲାଗୁଛି। ଜଣେ ବିଧାୟକ ସେ ଯେତେବେଳେ ନିର୍ବାଚିତ ହୁଅନ୍ତି, ସମସ୍ତ ଜନପ୍ରତିନିଧିଙ୍କର ସେ ବିଧାୟକ, କୌଣସି ଦଳର ନୁହନ୍ତି। ସେ ଦଳର ହେଲେ ମଧ୍ୟ ସେ ସମସ୍ତଙ୍କର କାମ କରିବା କଥା, ସମସ୍ତଙ୍କର ସୁଖ ଦୁଃଖ ବୁଝିବା କଥା। ଘର ସାମ୍ନାରେ ଗୋଟେ ଲିଟୁ ଶତପଥୀ ପିଲାକୁ ମାଡ଼ ମାରୁଛନ୍ତି, ଆଙ୍କ ପାଖରେ କି ଦୟା ଆସିବ? ତମେ ସବୁ କଣ୍ଟ୍ରାକ୍ଟରକୁ ଧମକେଇକି ପଇସା ନେଉଛ, ସବୁ କାର୍ଯ୍ୟରେ ପଇସା ନେଉଛ। ଆପଣଙ୍କୁ ମୁଁ ଅବଗତି କରିବା ପାଇଁ ଚାହୁଁଛି, ଯେଉଁ ଶିଶୁ ଖାଦ୍ୟ ଅଛି, ଶିଶୁ ଖାଦ୍ୟରୁ ମାସକୁ ଇଏ ପଇସା ନେଉଛନ୍ତି। ଧାନ ଯେଉଁ ଭାଇମାନେ, ଚାଷୀମାନେ ଆମର ଧାନ ଅମଳ କରୁଛନ୍ତି, ସେ ଯେତେବେଳେ ମଣ୍ଡିରେ ନେଇ ବିକ୍ରି କରୁଛନ୍ତି, ଧାନରୁ ଇଏ ଉତ୍କୋଚ ନେଉଛନ୍ତି, ପଇସା ନେଉଛନ୍ତି। କଣ୍ଟ୍ରାକ୍ଟରଙ୍କ ଅବସ୍ଥା ନ କହିଲେ ନ ସରେ। ଯିଏ କାମ କରିବ ସେ ପ୍ରଥମେ ଯାଇକି ବିଧାୟକଙ୍କୁ ଦେଖା କରିବ, ସେଠି ପଇସା ଦେବ, ପୁଣି ଆସିକି ଯାଇକି କାମ କରିବ। ଆପଣମାନେ ସମସ୍ତେ ଅବଗତି ଅଛନ୍ତି। ଆପଣ ଇଟାଠୁ ଆରମ୍ଭ କରିକି, ବାଲିଠୁ ଆରମ୍ଭ କରିକି, ମଦଠୁ ଆରମ୍ଭ କରିକି, ଯେକୌଣସି କାର୍ଯ୍ୟରେ ଇଏ ପଇସା ନହେଲେ ଏମାନେ କରନ୍ତି ନାହିଁ। ତେଣୁ ଆମେ ତାଙ୍କୁ ଗୋଟେ ନାଁ ଦେଇଛୁ, ସିଏ ହେଉଛି ଗୋଟେ ମଣ୍ଡାଖିଆ ଅସୁର। ତାଙ୍କୁ ମଣ୍ଡା ଯେତେ ଦଉଥିବ ତାଙ୍କୁ ଭଲ ଲାଗୁଥିବ। ତାଙ୍କେ ପଇସା ଖାଉଥିବେ, ବାପ ପୁଅ ଲୁଟ୍ କରୁଥିବେ। ବାପ ଯଦି 420, ପୁଅ ହେଉଛି 840। ଦି ପୁଅକୁ ଲଗେଇଛନ୍ତି। ମାସର 2 ତାରିଖ ହଉ ହଉ ତାଙ୍କର ଫୋନ୍ ବୁଲୁଛି ସମସ୍ତ କାର୍ଯ୍ୟକୁ ଯେ ଆମକୁ ପଇସା ଦିଅ। ମୁଁ ଆପଣମାନଙ୍କୁ ଉଦାହରଣ ଦେବି ଯେ ସିଏ ଯେତେବେଳେ ନିର୍ବାଚିତ ହେଲେ, ପ୍ରଥମେ ବାଲିରୁ ପଇସା ମାଗିକି ସାରା ଓଡ଼ିଶାରେ ଲଜ୍ଜିତ ହେଲେ। ଆମେ ଆପଣମାନେ କୌଣସି ବିଧାୟକ ଦେଖିନଥିବେ ଏମିତି ତାଙ୍କର ଅଡ଼ିଓ ଭାଇରାଲ ହେଇକି ସିଏ ଏମିତି ଲଜ୍ଜିତ ହେବା କଥା। ତାପରେ ସିଏ ଜୁଆ ଖେଳିଲେ। ଜୁଆ ଖେଳିକି ସେ ସିଏ ସାରା ଗଣମାଧ୍ୟମରେ ସିଏ ଜୁଆ ଖେଳ ବି ହେଲା। ଭାଇ, ଆମର ଦୁର୍ଭାଗ୍ୟ ଯେ ଆସିକାର ଜଣେ ଜନପ୍ରତିନିଧି ଏଇଭଳି ଭାବେ କାର୍ଯ୍ୟରେ ଲିପ୍ତ। ଆଉ ତାଙ୍କର ଚରିତ୍ର କଥା କହି ନ କହିବା ଭଲ। ତେଣୁ ମୁଁ ଆଶା କରୁଛି, ତାଙ୍କୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ସେ ଜଣେ ପ୍ରତିନିଧି, ସିଏ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଭଳି ଭାବେ ମିଛ ଅପପ୍ରଚାର କରନ୍ତୁ ନାହିଁ। ସିଏ କହୁଛନ୍ତି ବିଜୁ ଜନତା ଦଳର ଯେଉଁମାନେ ସମସ୍ତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ କ'ଣ ଗୁଣ୍ଡା, ଆମେ ମଦ ପିଉଛୁ, ଆମେ ଡ୍ରଗ୍ସ ଖାଉଛୁ। ଆଜ୍ଞା, ଆମେ ଗାଁ ଗହଳି ପିଲା, ଆମେ ଡ୍ରଗ୍ସ କ'ଣ କେବେ ଦେଖିନୁ କି ଜାଣିନୁ। ଆପଣ ଯଦି ଭୁବନେଶ୍ୱରରେ ରହିକି ଦେହ ସାରା ଟାଟୁ କରିକି ବୁଲୁଛନ୍ତି, ତାହେଲେ ଆପଣ ଠିକ୍ ଡ୍ରଗ୍ସର ଠିକଣା ଜାଣିଥିବେ ଆଉ ଠିକ୍ ଡ୍ରଗ୍ସ ଆପଣ ଖାଉଥିବେ। ତେଣୁ ଆପଣଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆମର ମା ଖମ୍ବେଶ୍ୱରୀ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଲୋକଙ୍କ ସେବା ପାଇଁ ଆସିଛନ୍ତି, ଲୋକଙ୍କ ସେବା କରନ୍ତୁ। ଏମିତି ବିଭ୍ରାନ୍ତକର କଥା ନ କହିକି ଯଦି ଆପଣ ଯଦି ଲୋକଙ୍କ ସେବା କରିବେ, ନିଶ୍ଚୟ ଲୋକ ମନେ ରଖିବେ। ଯଦି ଆପଣ ଏଇଭଳି ଭାବେ ମିଛ କଥା ଲୁଚେଇବା ପାଇଁ, ଶସ୍ତା ଆରୋପ ଲଗାଇବା ପାଇଁ, ବିଜୁ ଜନତା ଦଳର ନାଁ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟ କରିବେ, ଆପଣ ନିନ୍ଦିତ ହେବେ, ଲୋକଙ୍କ ଦ୍ୱାରା ଘୃଣିତ ହେବେ। ଆଗାମୀ ଦିନରେ ଆପଣ ସମସ୍ତେ ଆପଣଙ୍କୁ ଛି ଛି କହିବେ। ତେଣୁ ମୁଁ ଭାବୁଛି ଆପଣଙ୍କୁ ଭଗବାନ ସଦ୍ବୁଦ୍ଧି ଦେବେ। ଆପଣ ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଲୋକଙ୍କ ଯେମିତି ବିକାଶ ହେବ ତା ଉପରେ କାର୍ଯ୍ୟ କରନ୍ତୁ। ମିଛ କଥା କହି ମହିଳାମାନଙ୍କର 33% ସଂରକ୍ଷଣ 2023 ମସିହାରୁ ପାସ୍ ହେଇଗଲାଣି ବିଧାନ ଲୋକସଭା ଏବଂ ରାଜ୍ୟସଭାରେ, କିନ୍ତୁ ତାହା ନା ଲାଗୁ ନ କରିକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମା ମାନଙ୍କର ଅବସ୍ଥା, ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁମାନେ ରୋଜଗାରକ୍ଷମ ହେଇଥିଲେ, ତାଙ୍କର ଅବସ୍ଥାକୁ ନ କହିଲେ ସରେ। ସମସ୍ତେ ଆଜି ଅନୁତପ୍ତ, ସମସ୍ତେ ଦୁଃଖିତ ଯେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେଇଛୁ ଏବଂ ଆସିକା ବିଜୁ ଜନତା ଦଳ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜାଗା, ଏଠି ବି ସମସ୍ତେ ଲୋକ ଉପଲବ୍ଧ କରୁଛନ୍ତି, ଆମେ ନବୀନ ପଟ୍ଟନାୟକ ହରେଇକି ବହୁତ ବଡ଼ ଭୁଲ ହେଇଛି। ତେଣୁ ବିଧାୟକ ଏବଂ ତାଙ୍କ ଦଳ ଏଥିରୁ କ୍ଷାନ୍ତ ରୁହନ୍ତୁ। ସିଏ ଯାହା କାର୍ଯ୍ୟ କରିବା କଥା ଲୋକଙ୍କ ପାଇଁ କରନ୍ତୁ। ଆମେ ଏତିକି ଏତିକି ତାଙ୍କୁ ଉପଦେଶ ଦେଉଛୁ ଯେ ସିଏ ଠିକ୍ ଭାବେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ।